ବର୍ତ୍ତମାନ ମୁଁ ଅଛି ଐତିହାସିକ ଦୀପଟି ମଳନରେ ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବାର ପରମ୍ପରା। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାର ପଟେ ଏଣ୍ଟ୍ରି ମାରିବା ଆମେ। ଏକ ପ୍ରକାର 22 ପାହାଚ। 22 ପାହାଚରେ ବସିଲା ମାନେ ପ୍ରଥମ ଆପଣଙ୍କୁ ଦର୍ଶନ ମିଳିବ ୱାର୍ଲଡର ଫେମସ୍ ରଥଯାତ୍ରା ତିନି ରଥରେ ଆପଣ ଦର୍ଶନ କରିବାକୁ ପାଇବେ। ଅରୁଣସ୍ତମ୍ଭ ଦେଖିବାକୁ ପାଇବେ, ରଥ ପାଇବେ। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଯାଉଛି। ଜଗନ୍ନାଥଙ୍କର ସବୁ ବେଶ ଆପଣମାନେ ଦେଖିପାରିବେ ଗୋଟିଏ ଜାଗାରେ। ଦେଖନ୍ତୁ କି ସୁନ୍ଦର ବେଶ କାଳିଆର ଗଜାନନ ବେଶ। କାଳିଆ ସାଆନ୍ତର ଗଜାନନ ବେଶ ଟିକେ ଦେଖ। ଓହ, ମନ ଲୋଭିଗଲା ମୋ କାଳିଆ ସାଆନ୍ତ। ଓହୋ, ଅତି ସୁନ୍ଦର ସୁନା ବେଶ। ଗୋଟାକୁ ଗୋଟା ବେଶ କାଳିଆ ସାଆନ୍ତର। କି ମନଲୋଭା ବେଶ କାଳିଆ ସାଆନ୍ତ, ମନ ଲୋଭି ନେଉଛି। ଏଇଟା ହେଉଛି ବଣଭୋଜି ବେଶ। କି ସୁନ୍ଦର ବେଶ କାଳିଆ ସାଆନ୍ତର। ଏ କାଳିଆ, କେତେ ବେଶ ତୋର, କେତେ ବେଶ। କାଳିଆ ଦଳନ ବେଶ। କି ସୁନ୍ଦର ଲାଗୁଛି ମୋ ଦର୍ଶନ ଗୁଡ଼ାକ। ଏଇଟା ହେଉଛି ପ୍ରଳମ୍ବାସୁର ବେଶ କାଳିଆ ସାଆନ୍ତ। କେତେ ବେଶରେ ତୋର, କେତେ ବେଶ, କେତେ ବେଶରେ ତୁ ଭକ୍ତମାନଙ୍କୁ ଦର୍ଶନ ଦେଉଛୁ ରେ କାଳିଆ। ଆନନ୍ଦମୟ ପରିବେଶ କରିଦେଇଛୁ। କୃଷ୍ଣ ବଳରାମ ବେଶ। ମଝିରେ ସୁଭଦ୍ରା ଭଉଣୀକି ଧରିକି ଅଛନ୍ତି କାଳିଆ ସାଆନ୍ତ। କି ସୁନ୍ଦର। ଏଇଟା ହେଉଛି ବାମନ ବେଶ। କି ବେଶ କାଳିଆ ସାଆନ୍ତର ଅଛି। ରାଧା ଦାମୋଦର ବେଶ କାଳିଆ ସାଆନ୍ତର। ରାଧା ଦାମୋଦର ବେଶ। ଗୋଟିଏ ଜାଗାରେ ସବୁ ବେଶ। ହରିହର ବେଶ। ଓହୋ, କି ଆନନ୍ଦ, କି ଆନନ୍ଦ ପରିବେଶ। କାଳିଆ ସାଆନ୍ତକୁ ଦେଖା ମିଳୁଛି। ତାର ସବୁ ବେଶ ଦେଖା ମିଳୁଛି। ଆମେ ତ ପୁରୀକି ଯାଇପାରୁନେ। ପୁରୀ ଯାଉଛୁ ଅବଶ୍ୟ, ସବୁ ବେଶ ଦେଖିପାରୁନେ, କିନ୍ତୁ ଗୋଟିଏ ଜାଗାରେ ସବୁ ବେଶ ଦର୍ଶନ ମିଳୁଛି। ଲକ୍ଷ୍ମୀ ନାରାୟଣ ବେଶ। କି ସୁନ୍ଦର ବେଶ କାଳିଆ ସାଆନ୍ତର। ବାକଚୂଳ ବେଶ। ନମସ୍କାର, ନମସ୍କାର। ଆଇସନ୍ତୁ, ଆସି ବୁଲୁଛନ୍ତି। ସବୁ ନେବି ନା ମୁଁ ହେଲା। ଏଇଟା ବାଙ୍କଚୂଳ ବେଶ। ଲକ୍ଷ୍ମୀ ନୃସିଂହ ବେଶ କାଳିଆ ସାଆନ୍ତର। ଲକ୍ଷ୍ମୀ ନୃସିଂହ ବେଶ। ଯେହେତୁ ମୋ ଘର ପାଖରେ ରହୁଥିଲେ, ମୋର ଟିକେ ଆତ୍ମୀୟ ସ୍ୱଜନ ଦେଖାହେଲେ ବେଲେ ଟିକେ ବିରତି ପଶିଗଲା। ଏଇଟା ଲକ୍ଷ୍ମୀ ନୃସିଂହ। ଓହୋ, ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ସାରି ଦର୍ଶନ ଦବ କାଳିଆରେ। କି ସୁନ୍ଦର ବେଶ ତୋରରେ କାଳିଆ। ମନ ମୋହି ନେଉଛି ରେ କାଳିଆ। ଏଇଟା ଶ୍ରାଦ୍ଧ ବେଶ। ଓହୋ, ମନମୁଗ୍ଧକର ଲାଗୁଛି। ଗୋଟିଏ ଜାଗାରେ ପରିବେଶରେ ହେଇଛି। ଏଇଟା ଘୋଡ଼ା ଲାଗି ବେଶ। ଘୋଡ଼ ଲାଗି ବେଶ। ମୁଁ ଏତେ ଆତ୍ମବିଭୋର ହେଇଯାଉଛି ଯେ। ଏଇଟା ପଦ୍ମ ବେଶ କାଳିଆ ସାଆନ୍ତର। ପଦ୍ମ ବେଶ। ମୁଁ ଯେଉଁ କହୁଥିଲି କି କାଳିଆ ସାଆନ୍ତର ତ ବିଭିନ୍ନ ବେଶ ଅଛି। ଆମେ ତ ସବୁଦିନ ପୁରୀକି ଯାଇପାରିବୁନି ନା। ଏଇଥିପାଇଁ କହୁଛି କାଳିଆର ବା ଡୋରି ଲାଗେନି। କାଳିଆ ଡୋରି ଲାଗିଲେ ସିନା ଆମେ ଯିବୁ। ଏଇଟା ନବାଙ୍ଗ ବେଶ। ଓହୋ, କାଳିଆ ସାଆନ୍ତର। କାଳିଆ ସାଆନ୍ତର ନବାଙ୍ଗ ବେଶ। ମକର ଚୋରାଣୀ ବେଶ କାଳିଆ ସାଆନ୍ତର। ଦେଖ ଦେଖ ଟିକେ ତାକୁ ଚୋରା ଚାହାଣୀ ଦେଖ କାଳିଆ ସାଆନ୍ତର। ଗଜ ଉଦାହରଣ ବେଶ। ଗଜ ଉଦାହରଣ କ'ଣ କାଳିଆ ସାଆନ୍ତ? ତୁ ସଂସାର ଉଦାହରଣ କରିବୁ, ଖାଲି ଗଜ ନୁହଁ, ସଂସାର ଉଦ୍ଧାର କରିବା କାଳିଆ ସାଆନ୍ତ ବା। ଚାଚେରୀ ବେଶ କାଳିଆ ସାଆନ୍ତର। ଚାଚେରୀ ବେଶ। ଆଉ ସବୁଠୁ ବଡ଼ ବେଶ ଦେଖିବା ଆସ। ଭଜନ ସମାରୋହରେ ପରିବେଶ ପୁରା ଉଛୁଳୁଛି। ଦେଖନ୍ତୁ ବାଉରେ ଜୟ ଜଗନ୍ନାଥ ସ୍ୱାମୀ କେ।
ଭାଇ ବଳଭଦ୍ର ଭଉଣୀ ସୁଭଦ୍ରା ସହିତ କି ଆନନ୍ଦ ପରିବେଶ। ଏ କାଳିଆରେ କାଳିଆ ପ୍ରେମରେ ପାଗଳ। କାଳିଆକୁ ଦେଖିଲେ ବା ସବୁ ପାଗଳ। କାଳିଆ ସାନ୍ତ ସକାଶେ ନାଚିବେନି। ସେତିକିରେ ବି ସରେନି, ଆହୁରି ଅଛି ଆପଣମାନଙ୍କୁ ଦେଖାଉଛି। ସତ କହିଲ ମୋ ପୁରା ଭାବପୂର୍ଣ୍ଣ ପରିବେଶ ଏଇଟା। এইটা হচ্ছে দৈনন্দিন বেশ। এটা ঘোড়া লাগি বেশ, জামা লাগি বেশ মাঘ শুক্ল। লক্ষ্মী মাଙ୍କର ବି ବେଶ, ଶ୍ରାଦ୍ଧ ବେଶ। ଖାଲି କାଳିଆ ସାଆନ୍ତର ବେଶ ନାହିଁ, ଏଠି ଲକ୍ଷ୍ମୀ ମାର ବି ବେଶ ଅଛି। ଭଗତେ ଆମ ଓଡ଼ିଆ ପରମ୍ପରା ବା ଘରଣୀକି ନେଇକି କିଏ କେବେ ରହିଲାଣି? କାଳିଆ ସାଆନ୍ତର ବେଶ ଯଦି ଦେଖିବ, ଲକ୍ଷ୍ମୀ ମାଙ୍କର ବେଶ ଦେଖ। କାଳିଆର ସାଆନ୍ତ ଚନ୍ଦନ ଲାଗି ବେଶ, ଲକ୍ଷ୍ମୀ ମାର ବି ଚନ୍ଦନ ଲାଗି ବେଶ। କି ସୁନ୍ଦର ଲାଗୁଛି ମୋ ହେଲା। ରାଇ ଦାମୋଦର ବେଶ ଅତି ସୁନ୍ଦର, ଅତି ସୁନ୍ଦର। ମଉସାଭିଷେକ ସୁନା ବେଶ। এটা ନଟବର ବେଶ। ଆଉ ଗୋଟେ ସୁନ୍ଦର ଜିନିଷ ଅଛି, ମୁଁ ଆକ୍ଚୁଆଲି ଆରମ୍ଭରୁ କହିଥିଲି ନଟବର ବେଶ କାର୍ତ୍ତିକ ଶୁକ୍ଳ ତୃତୀୟାରେ ହିଁ ହୁଏ। କେବେ କେବେ ହୁଏ ସେଇଟା ବି ଲେଖା ହେଇଛି, ମୁଁ ସେଇଟା ଆକ୍ଚୁଆଲି ମିସ୍ କରିଗଲି। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଏଇଟା ହୁଏ। ମୁରଲୀଧାରୀ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଏଇଟା ହୁଏ। ମୁଁ ଆକ୍ଚୁଆଲି ଓଲଟା ଟିକେ ଯାଉଛି। ଲକ୍ଷ୍ମୀଙ୍କର ଏତିକି ବେଶ, ପୁଣି କାଳିଆ ସାଆନ୍ତର ବେଶ ଆରମ୍ଭ ହେଲା। ଦେଖ ଓଃ କି ସୁନ୍ଦର କାଳିଆରେ। କାଳିଆ ତତେ ଚାହିଁଦେଲେ ମୋର ସବୁ ଅବକାଶ ଦୂର ହେଇଯାଉରେ କାଳିଆ। ତଡ଼ପକାରୀ ବେଶ ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି, ପ୍ରତିଦିନ ହୁଅନ୍ତି। ଏଇଟା କାଳିଆ ସାଆନ୍ତର ପ୍ରତିଦିନ ବେଶ। କାଳିଆ ସାଆନ୍ତ ଶ୍ରୀଜୀଉଙ୍କ ବେଶ ବା ଶୃଙ୍ଖଳାର ତିନି ଭାଗରେ ବିଭକ୍ତ କରାଯାଏ। ବସ୍ତ୍ର ଶୃଙ୍ଗାର, ଦ୍ୱିତୀୟ ଶୃଙ୍ଗାର ଏବଂ ତୃତୀୟ ପୁଷ୍ପ ଶୃଙ୍ଗାର। ପ୍ରତିଦିନ ବସ୍ତ୍ର ଶୃଙ୍ଗାର ହୁଏ। ଏଇ ବେଶଟା ସବୁଦିନ ହୁଏ, 3 ଥର ହିଁ ହୁଏ। କି ଆନନ୍ଦ ପରିବେଶ। ବଡ଼ ସିଂହାର ବେଶ କାଳିଆ ସାଆନ୍ତର। ବଡ଼ ସିଂହାର ବେଶ ରାତ୍ର ପହୁର ସମୟରେ ପ୍ରତିଦିନ ହୁଏ। ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଳ ହେଲା। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦଶ। ଉଠ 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 ଶୁଣ ମଣିମା, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ। ଏତିକିରେ କହିବି ସବୁ ମୁଁ କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।